ଅନୁଶୀଳନୀ 1Bର 1 ନମ୍ବର IV। ପ୍ରତିକଳ୍ପନ ପ୍ରଣାଳୀରେ କେମିତି ଆମେ ସମୀକରଣ ଦୁଇଟିକୁ ସମାଧାନ କରିବା? ପ୍ରଶ୍ନଟି ହେଉଛି 11x plus 15y plus 23 is equal to 0, 7x minus 2y minus 20 is equal to 0। ଆକୁ ଧରିବା ଆମେ ସମୀକରଣ I, ଆକୁ ଧରିବା ଆମେ ସମୀକରଣ ଡବଲ୍ I. ସମୀକରଣ ଆଇରୁ, ଡବଲ୍ ଆଇରୁ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା, ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା କ'ଣ? ଏକ୍ସ ପଦଟିକୁ ବାଁ ପଟେ ରଖି ଆଉ ସମସ୍ତଙ୍କୁ ଡାହାଣ ପଟକୁ ନେଇଗଲେ ଆମେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା। ଆମେ ଲେଖିଦେବା, ସମୀକରଣ ଆଇରୁ ଫାଷ୍ଟ ଆମେ ସମୀକରଣ ଆଇଟିକୁ ଲେଖିଦେବା, 11x plus 15y plus 23 is equal to 0। ଆମେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା ମାନେ 11x is equal to minus 15y minus 23। ଆମକୁ କ'ଣ 11x ମୂଲ୍ୟ ପଚାରିଛି? ଏକ୍ସ ମୂଲ୍ୟ ପଚାରିଛି। ଏକ୍ସ is equal to, ଏପଟେ ଗୁଣା ହେଇଛି, ଏପଟକୁ ଗଲେ ହରା ହେବ, minus 15y minus 23 by 11। ଆକୁ ଆମେ ସମୀକରଣ ଟ୍ରିପଲ୍ I. ଆମେ ସମୀକରଣ ଟ୍ରିପଲ୍ ଆଇକୁ ସମୀକରଣ ଡବଲ୍ ଆଇରେ ପ୍ରୟୋଗ କରିବା। କାହିଁକି? ଆମେ ଯଦି ସମୀକରଣ ଡବଲ୍ ଆଇରୁ ସମୀକରଣ ଟ୍ରିପଲ୍ ଆଇକୁ ବାହାର କରିଥାନ୍ତେ, ତାହେଲେ ସମୀକରଣ ଟ୍ରିପଲ୍ ଆଇକୁ ସମୀକରଣ ଆଇରେ ପକାଇଥାନ୍ତେ। କିନ୍ତୁ ଆମେ କ'ଣ କରିଛେ? ସମୀକରଣ ଆଇରୁ ସମୀକରଣ ଟ୍ରିପଲ୍ ଆଇକୁ ବାହାର କରୁଛେ। ସେଥିପାଇଁ ଆମେ ସମୀକରଣ ଟ୍ରିପଲ୍ ଆଇକୁ ସମୀକରଣ ଡବଲ୍ ଆଇରେ ପ୍ରୟୋଗ କରିବା। ଆମେ ଲେଖିଦେବା, ସମୀକରଣ ଟ୍ରିପଲ୍ ଆଇକୁ ସମୀକରଣ ଡବଲ୍ ଆଇରେ ପ୍ରୟୋଗ କରାଯାଉ। ଆମେ ପ୍ରଥମେ ସମୀକରଣ ଡବଲ୍ ଆଇଟିକୁ ଲେଖିଦେବା, 7x minus 2y minus 20 is equal to 0। ଆମେ ଏକ୍ସର ଜାଗାରେ ଏକ୍ସର ମୂଲ୍ୟକୁ ପକାଇଦେବା, 7 into minus 15y minus 23 by 11 bracket complete minus 2y minus 20 is equal to 0। ସେଭେନକୁ ୟାକୁ ଇଣ୍ଟୁ କରିଦେବା minus 15y minus 23 ସାଙ୍ଗରେ, କେତେ ହେବ? -105y, 105y minus 161 by 11 minus 2y minus 20 is equal to 0। 11ଟାକୁ ଲସାଗୁ ନେଇଯିବା। ଲସାଗୁ ନେଇଗଲେ ହରକୁ ହରେ ହରି ଲବରେ ଗୁଣିବା। ହରକୁ ହରେ ହରିଲେ କେତେ? 11 ହରଣ 11 କେତେ? 1। 1 1 1 1କୁ ହରେ ଗୁଣିଲେ କେତେ? ଲବରେ ଗୁଣିଲେ କେତେ? -105y -161। ହରକୁ ହରିଲେ କେତେ? 1। ଲବରେ ଗୁଣିଲେ 11 ଦୁଗୁଣେ 22, -22y minus, ହରକୁ ହରେ ହରି ଲବରେ ଗୁଣିବା, କେତେ ହେବ ତାହେଲେ? 220 is equal to 0। ଏପଟେ ହରା ହେଇଛି, ଏପଟକୁ ଗଲେ ଗୁଣା ହେବ। କେତେ ହେବ? -105y -161 minus 22y -220 is equal to 0। -105y -22y is equal to implies that -127y -161 -220 -381 is equal to 0। ଆମକୁ ୱାଇର ମୂଲ୍ୟ ଦରକାର। ଆମେ ୱାଇ ଥିବା ପଦଟିକୁ ବାଁ ପଟେ ରଖି ଆଉ ସମସ୍ତଙ୍କୁ ଡାହାଣ ପଟକୁ। ଆଉ ସମସ୍ତେ ମାନେ କିଏ? ମାନେ 381। -127y is equal to 381। ଆମକୁ ୱାଇର ମୂଲ୍ୟ ଦରକାର। ଏପଟେ 127 ଗୁଣା ହେଇଛି, ଏପଟକୁ ଗଲେ ହରା ହେବ। ୱାଇ is equal to 381 Bai -127 କେତେ ହେବ ନା -3। ଆମେ କ'ଣ କରିବା? ୱାଇର ମୂଲ୍ୟକୁ ସମୀକରଣ I, double I କିମ୍ବା ତ୍ରିପଲ୍ ଆଇରେ ପ୍ରୟୋଗ କରି ଏକ୍ସର ମୂଲ୍ୟ ପାଇବା। ଲେଖିଦେବା, ୱାଇର ମୂଲ୍ୟକୁ ସମୀକରଣ ଆଇରେ ପ୍ରୟୋଗ କରାଯାଉ। ଫାଷ୍ଟ ଆମେ ସମୀକରଣ ଆଇଟିକୁ ଲେଖିଦେବା। ସମୀକରଣ IT ହେଉଛି କେତେ? 11x plus 15y plus 23 is equal to 0। ୱାଇର ଜାଗାରେ ଆମେ ୱାଇର ମୂଲ୍ୟକୁ ପୁଟ୍ କରିଦେବା। Plus 15 into minus 3 bracket plus 23 is equal to 0। 11x plus, sorry, plus ନୁହେଁ, 11x plus 15y plus 23 is equal to 0। 11x plus, y ଜାଗାରେ ୱାଇର ମୂଲ୍ୟ ପକାଇଦେବା, 15 into minus 3 plus 23। 11x plus, sorry, minus 15 into minus 3, minus 45 plus 23 is equal to 0। 11x minus 45 plus 23, minus 22 is equal to 0। ଆମର ଏକ୍ସ ମୂଲ୍ୟ ଦରକାର। ଏକ୍ସ ଥିବା ପଦଟିକୁ ବାଁ ପଟେ ରଖି ଆଉ ସମସ୍ତଙ୍କୁ ଡାହାଣ ପଟେ ନେଇଯିବା। 22 x is equal to 22 by 11 equal to 2। ଅତଏବ ସମାଧାନ x comma y 2 comma minus 3। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।